ଗରିବନି ଦାଦନ ଦୁଃଖ କିଏ କାମ ପାଉନି ତ କିଏ ଦଲାଲର ଶିକାରରେ ହେଉଛି ନିର୍ଯାତିତ ଆଉ କିଏ ଶବ ହୋଇ ଫେରୁଛି ନୂଆପଡ଼ାଠାରୁ ସୁବର୍ଣ୍ଣପୁର ବଲାଙ୍ଗୀର ସବୁଠି ଦାଦନର କରୁଣ କାହାଣୀ ହାଇଦ୍ରାବାଦକୁ ନେଇ ଛଅ ମାସ ଖଟାଇଲେ ହେଲେ ପ୍ରତି ବଦଳରେ ଦେଲେନି ଟଙ୍କାଟିଏ କାମ କରାଇ ଟଙ୍କା ନେଇ ଛୁ ଦଲାଲ ଏପଟେ ହଇରାଣ ସିନାପାଲି ବ୍ଲକ ଭରୁଆମୁଣ୍ଡା ନୂଆପଡ଼ା ପଞ୍ଚାୟତର ସତର ଦାଦନ ଆଜିକାଲି କହି ଦଲାଲ ଦିନ ଗଡ଼ାଉଥିବା ବେଳେ ଟଙ୍କା ମାଗିଲେ ଗାଳିଗୁଲଜ କରୁଛି ଏନେଇ ଶ୍ରମିକମାନେ ସିନାପାଲି ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ହେଲେ ପାଖାପାଖି ଦୁଇ ମାସ ବିତିଗଲା ମିଳିଲାନି ନ୍ୟାୟ ଅନ୍ୟପଟେ ଜିଲ୍ଲା ଶ୍ରମ ଅଧିକାରୀ ଦିବ୍ୟଶଙ୍କର ଧରୁଆ କହିଛନ୍ତି ମୋ ପାଖେ ଖବର ନାହିଁ ଯଦି ଶ୍ରମିକମାନେ ଜଣାଇଲେ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି ସେନେ ଜିତିଲୁ ପଇସା ଦେଇଗଲା ଠଙ୍ଗି ଦେଲା ଛଅ ମାସ କାମ କରେଲା ତିନି ଜଣ ଥିଲେ ପଇସା ନିକର ଯିମ ବେଲେ ଗାଡ଼ି କିରେକ ଦିଆହେଲା ବୋଲେ ଏନୁ ମେରେଲଗୁଡ଼ାନ କାମ କରୁଥିଲୁ ଗଲା ପରେ ପଇସା ଦେବି କହିଲା ଆର୍ ପଛେ ପଇସା ନେଇ ଦେବି ପଛେ ନି କରି ଯିବି ବେଲା ଆରୁ ଆସିଲାକୁ ପଇସା ମାଇଙ୍ଗ ଗଲାକୁ ସେ ମାଇଙ୍ଗ ଗଲେ ଗୋଲ ଦେଉଛି କେସ୍ କଲାକୁ ବି ଥାନା ବାବୁ ମାନେ ଗୋଲ ଦେଲେ ଆର୍ ସେଇ ସବୁବେଳେ ଗୋଲ ଦେଉଛି ଆମେ ଜିକର ସେଲାକୁ ମାଙ୍ଗିଲେ ବି ଖୁବ୍ ଗୋଲ ଲାଗୁଛି ସେ ଘେନୁ ନା ସବୁବେଳେ ଗୋଲ ଦେସି ଖୁବ୍ ମତ ପିସି ଆର ସେମିତି କିଛି ଅଭିଯୋଗ ତ ଆମର ହସ୍ତଗତ ହେଇନାହିଁ କିନ୍ତୁ ଫିର୍ ବି ମୁଁ ସେ ଶ୍ରମିକ ଭାଇଙ୍କୁ ଅନୁରୋଧ କରିବି ଯେ ସେମାନେ ତାଙ୍କର କିଛି ସେମିତି ଯଦି ମଜୁରୀ ବାକି ଅଛି ପାଇନାହାନ୍ତି ତାହେଲେ ଆମ ଶ୍ରମ କାର୍ଯ୍ୟାଳୟ ତାଙ୍କ ଦ୍ୱାରସ୍ଥ ହେଲେ ଆମେ ତାଙ୍କର ଯେଉଁ ଲିଖିତ ଆକାରରେ ଯେଉଁ ତାଙ୍କର କାହାର କେତେକି ଆମର ମଜୁରୀ ବାକି ଅଛି ତା'ର ଆକଳନ କରିକି ଆମେ ସମ୍ପୃକ୍ତ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କ ମାଧ୍ୟମରୁ ସେଇଟା ଆମର ପଇସା କେମିତି ପ୍ରଦାନ କରିହେବ ତାର ବ୍ୟବସ୍ଥା କରିବୁ ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର କିଏ ବସିଛି ତ କିଏ ଛିଡ଼ା ହୋଇଛି ମାଲିକ ଅପେକ୍ଷାରେ ସମସ୍ତେ ସହରର ନଳିନୀ ଛକରେ ପ୍ରତିଦିନ ବସେ ଶ୍ରମିକ ହାଟ କେଉଁଦିନ କାମ ମିଳେ ତ ଆଉ କେଉଁଦିନ କାମ ନ ପାଇ ଖାଲି ହାତରେ ଘରକୁ ଫେରେ ଏପଟେ କିନ୍ତୁ ଶତାଧିକ ମିସ୍ତ୍ରୀ ଓ ଶ୍ରମିକ ଲଗାଇ ଚାଲିଛି ଘର ତିଆରି କାମ ହେଲେ ଏମାନେ ଜିଲ୍ଲାର ଶ୍ରମିକ ନୁହନ୍ତି କିଏ ପଶ୍ଚିମବଙ୍ଗ ତ କିଏ ଛତିଶଗଡ଼ର ଜିଲ୍ଲାରେ 1,08,811 ନିର୍ମାଣ ଶ୍ରମିକ ପଞ୍ଜୀକରଣ କରିଥିବା ବେଳେ ଛୋଟରୁ ବଡ଼ ସବୁ କାମରେ ନିୟୋଜିତ ବାହାର ଶ୍ରମିକ ଏହାକୁ ନେଇ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ଅପରପକ୍ଷ ନିୟମ ନ ମାନି କିଛି ଲୋକ ବାହାର ରାଜ୍ୟର ଶ୍ରମିକଙ୍କୁ ନିୟୋଜିତ କରୁଛନ୍ତି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ଲେବର କାମ କରି ଆସୁଛୁ ସବୁଦିନେ ଲେବର କାମ ପାଇବା ନାହିଁ ଫେରି ଯାଉଛୁ ବଙ୍ଗାଳୀ ମାନେ ବାହାରୁ ଆସିକିରି ତାଙ୍କର ପିଲା କୁଟୁମ୍ ଧରିକି ସେମାନେ କାମ କରାଉଛନ୍ତି ଲୋକେ ଆମକୁ କେହି ଡାକି ଆସୁନାହିଁ କିଛି କରୁନାହିଁ ସେଥିଲାଗି ଆମେ ବହୁତ ଅସୁବିଧାରେ ଚଳୁଛୁ ଇରି ଆଉ ଯଦି ତାଙ୍କୁ କାମ ଯୋଗାଇ ନାହିଁ ଦିଆଯିବା ଆଉ ବିଦେଶୀ ଶ୍ରମିକମାନଙ୍କୁ ଯଦି ହଟା ନାଇଯିବା ଆଗାମୀ ଦିନରେ ବହୁତ ସମସ୍ୟା ସୃଷ୍ଟି ହେବା ଆର୍ ବହୁତ ଆନ୍ଦୋଳନ ହେବା କିଛି ଜାଗାରେ ବାହାର ଶ୍ରମିକ ତାଙ୍କର କୌଶଳ ଯଦି ଅଧିକ ତ କିଛି ଲୋକ ପ୍ରିଫର କରୁଥିବେ ତାଙ୍କୁ କାମ ଦେବା ପାଇଁ କିନ୍ତୁ ତା ବଦଳରେ ଯେ ଆମ ଲୋକ ଶ୍ରମିକ ଏଠି ଯଦି କାମ ନ ପାଇବେ ସେଇଟା ତ ଠିକ୍ କଥା ନୁହଁ ଯଦି ସେମିତି ଇଏ ହେଲେ ଆମେ ଦେଖିବା ଯେ କେଉଁ ଲୋକ କାମ ଚାହୁଁଛନ୍ତି ତାଙ୍କୁ କାମ କାହିଁକି ଦିଆଯାଉନି ଏବଂ ବାହାର ରାଜ୍ୟରୁ ଯେଉଁ ଆସିକରି ବିଭିନ୍ନ ପ୍ରାଇଭେଟ ସଂସ୍ଥାଗୁଡ଼ାରେ କାମ କରୁଛନ୍ତି ସେମିତି କିଛି ଯଦି ଖବର ଆମର ଦୃଷ୍ଟିଗୋଚର ହେଲେ ଆମେ ନିଶ୍ଚୟ ତଦାରଖ କରିବୁ ଯେ ସେମାନେ ୱିଥ୍ ପ୍ରୋସିଜରରେ ଆସୁଛନ୍ତି ନା ନାହିଁ ଏବଂ ତାଙ୍କର କ'ଣ ରେଜିଷ୍ଟ୍ରେସନ ଲାଇସେନ୍ସ ସେମାନେ କରିଛନ୍ତି କି ନାହିଁ ନିଜ ରାଜ୍ୟରେ କିମ୍ବା ଆମ ଜିଲ୍ଲାରେ ତାକୁ ଆମେ ଦେଖିକି ତଦାରଖ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ କରିବୁ ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡାରୁ 18 ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି ଉଦ୍ଧାର ଦାଦନଙ୍କ ମଧ୍ୟରେ 4 ଜଣ ଶିଶୁ ଅଛନ୍ତି ହାଇଦ୍ରାବାଦ ଚାଲାଣ ବେଳେ ଏମାନଙ୍କୁ ଉଦ୍ଧାର କରିଛି ବଙ୍ଗମୁଣ୍ଡା ପୋଲିସ କଣ୍ଟାବାଞ୍ଚିରୁ ଭୁଲେଶ୍ୱର ହଂସଙ୍କ ସହ ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନ ଓ ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍